ମୁଁ ସାଇ ସ୍ମୃତି ସାହୁ, ଟ୍ରଷ୍ଟିର ମେମ୍ବର ଅଛି। ଏ ଅଞ୍ଚଳରେ ସ୍କୁଲର ନଥିବାରୁ ଗୋଟେ ନୂଆ ସ୍କୁଲ ଅନୁଷ୍ଠିତ ସ୍କୁଲର ନାଁ? ହେଉଛି। ସ୍କୁଲର ନାଁ ହେଉଛି ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ। ଆଶା କରୁଛି ଏଠି ଛୁଆମାନଙ୍କର ଆଡ଼ମିସନ୍ ଆଉ ସବୁ ଜିନିଷ ଭଲସେ ହଉ। କେତେ କ୍ଲାସ୍ ପର୍ଯ୍ୟନ୍ତ? 5 to 10। Nursery to 5। Nursery two 5 class ପର୍ଯ୍ୟନ୍ତ। ଆପଣ ପରିଚୟ? ମୁଁ ଅବନ୍ତୀ କୁମାର ସୁତାର, Regional Coordinator, Xavier's Council of India, New Delhi. ଆଜି ଯୋଉ ଆସିଛନ୍ତି ଆପଣ, କେମିତି କ'ଣ ଏଇ ଜାଗାରେ ସ୍କୁଲ ଲାଗିଛି? ଆମର କୁକୁଡାଙ୍ଗରେ ଆଜି ଗୋଟେ ବିଦ୍ୟାଳୟକୁ ସମର୍ପଣ କରାଯାଉଛି, ଯାହା ଲଞ୍ଚିଂ ସେରେମନି। ଆମର 2000 ସ୍କୁଲ ନେଟୱାର୍କ ଅଲ୍ ଇଣ୍ଡିଆରେ ଅଛି, ତା ଭିତରୁ ଏଇଟା ଗୋଟେ ଅନ୍ୟତମ ଗୋଟେ ସ୍କୁଲ କରାଯାଉ ନୂଆ କରାଯାଉଛି। ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁକି ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ଯେଉଁଟାକି ଆମେ ସ୍କୁଲକୁ ଆମେ କମର୍ସିଆଲାଇଜ୍ କରିବୁନୁ, ଶିକ୍ଷାର ଉନ୍ନତି କରିବୁ, ତାର ସେ ଲକ୍ଷ୍ୟ ନେଇକି ବିଦ୍ୟାଳୟର ଅଧ୍ୟକ୍ଷ ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏବଂ ଅଭିଜ୍ଞ ବ୍ୟକ୍ତି ଆଉ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ସେ ଅଭିଜ୍ଞତା ରହିଛି। ତାକୁ ନେଇକି ଗୋଟେ ଭଲ ବିଦ୍ୟାଳୟ ଆମେ କରିବାର ସ୍ୱପ୍ନ ରଖିଛୁ। ନିଶ୍ଚୟ ଶିକ୍ଷାର ବିକାଶ ଆମ ଅଞ୍ଚଳରେ କରି ଦେଖେଇବୁ। ସିବିଏସ୍ଇ ପ୍ୟାଟର୍ନ ସ୍କୁଲ ଏଟା ରହିବ, ଯେଉଁଟାକି ଆମର ଓଡ଼ିଶା ଦେଶରେ ଅଗ୍ରଣୀ ବିଦ୍ୟାଳୟମାନଙ୍କ ଭିତରେ ରହିଆସିଛି। ଦେଖାଗଲେ ଜାଭିୟର କାଉନସିଲ ଦେଖାଯିବ, ଅଲ୍ ଇଣ୍ଡିଆ ବେସିସ୍ରେ 3900 ସ୍କୁଲ ଭିତରୁ ଆମର 2000 ସ୍କୁଲ ଅଲ୍ ଇଣ୍ଡିଆ ରହୁଛି। ତା ଭିତରୁ ଆମ ସ୍କୁଲ ବିଦ୍ୟାଳୟ ଅନ୍ୟତମ। ଧନ୍ୟବାଦ। ଯୋଉ ସ୍କୁଲ ଯୋଉ ଉଦ୍ଘାଟନ ଆପଣ କରୁଛନ୍ତି? ମୋ ନାଁ ପ୍ରତାପ କୁମାର ସାହୁ, ଅଧ୍ୟକ୍ଷ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ସାଇଦେବ ବିହାର, କୁକୁଡାଙ୍ଗ। ଆଉ ଏଇ ଗ୍ରାମାଞ୍ଚଳରେ, ବିଶେଷ କରି ଆମ କୁକୁଡାଙ୍ଗ ଗ୍ରାମ ପଞ୍ଚାୟତରେ ଆଖପାଖ ପ୍ରାୟ ଦୂରତା ରହୁଛି, ପିଲାମାନଙ୍କର ପ୍ରକୃତ ଏଜୁକେସନ୍ ପାଇପାରିବାରୁ ବଞ୍ଚିତ ବେଳେବେଳେ ରହୁଛନ୍ତି। 30 ବର୍ଷର ଅଭିଜ୍ଞତା, ଶିକ୍ଷକତାର ଅଭିଜ୍ଞତାରେ କେଉଁ ଜିନିଷ ଆମର ଟିକେ ଲାକୁନା ରହିଯାଇଛି, ତାକୁ ପରିପୂରଣ କରିବା ପାଇଁ ସ୍କୁଲର କରିବାର ମୋର ମାନେ ରହିଛି। ତେବେ ମୋର ପରିଚୟ ବ୍ୟକ୍ତିଗତ ଭାବରେ, ଘରଟା ହେଉଛି ଆମର ବ୍ରାହ୍ମଣବିଲ, ଭାୟା କୋଶଳା, ଡିଷ୍ଟ୍ରିକ୍ଟ ଅନୁଗୁଳ। କିନ୍ତୁ ମୁଁ ଏଠି 30 ବର୍ଷ ହେଲାଣି ତାଳଚେର ଫିଲ୍ଡରେ ରହି ଶିକ୍ଷକତା କାମ କରୁଛି। ଆଉ ଏଇ ୟା ପୂର୍ବରୁ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଷ୍ଟେସନ ରୋଡ଼ରେ ଗୋଟେ ବି ସ୍କୁଲ କରାହେଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଚାଲିଛି। ମୋ ଡାହାଣ ପାଖରେ ଯେଉଁ ସାର୍ ଅଛନ୍ତି, ସେ ହେଉଛନ୍ତି ଆମର ଜାଭିୟର କାଉନସିଲ୍ ଅଫ୍ ଇଣ୍ଡିଆ, ଯେଉଁଟାକି ସର୍ବଭାରତୀୟ ସ୍ତରରେ ତାଙ୍କ ଅଣ୍ଡରରେ ଆଫିଲିଏଟେଡ୍ ପ୍ରାପ୍ତ ସ୍କୁଲଟିକୁ ମୁଁ କରିଛି। କାହିଁକି ନା ଆଜିର ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲୁଛନ୍ତି, ଆମେ ଅଜାଣତରେ ବା ଲୁଚାଣିଆ ଭାବରେ ସେମାନେ କହୁଛନ୍ତି ଆମେ ସବୁ ପାଇଛୁ, କିନ୍ତୁ ସେ ଜିନିଷ ଏଠି ନୁହଁ। ଧନ୍ୟବାଦ, ଧନ୍ୟବାଦ ସାର୍।